ଭୋଟ୍ ଲାଗିର୍ ବିଜେଡ଼ିର ହିନ୍ ରାଜନୀତି। ଇଟା ରାଗରୁ କୁଚିଣ୍ଡା ପୁରୁଣା ବସ୍ଷ୍ଟାଣ୍ଡନୁ ଷାଠେନୁ ଅତକା ଦୋକାନୀକୁ ଜୋର୍ ଜବରଦସ୍ତ ଉଠେଇ ଦେଇଥିଲେ। ଇହାଦେ ଜୋର୍ ଜବରଦସ୍ତ ଥଇଥାନ କରୁଛନ୍। ସେଆଡ଼େ ବାର ବାର ଜାଗା ବଦଲାବାନୁ ବେପାରୀଙ୍କର ଭିତରେ ଅସନ୍ତୋଷ ବଢ଼ୁଛି। ନିର୍ବାଚନକେ ଆଇକା ଗାଡ଼ି ରଖି ଉଠା ଦୋକାନୀଙ୍କୁ ବିଜେଡ଼ି ରାୟତ ଦିଏ ଆଣି ଦେଇଥିବାର ଅଭିଯୋଗ କରିଛନ୍ ଲୋକମାନେ। ଦେଖୁନି ରିପୋର୍ଟ। लागिर बिजेडीर हिन राजनीति। दुई बच्छर तले उठे दीथिला दुकान। यहादे भोट हताबा लागिर जोर जबरदस्त करुचे थैथान। बार बार जगा बदलाबानु बेपारींकर असंतोष। कुचिंडार पुर्णा पोस्टाण्ड पासे ठेलागाड़ी लगे बने दुई पैसा रोजगार करुथिले साठेनु अतका दुकानी। दुई बच्छर तले से जगानु सेमानको उठे दियागला। ନୂଆ ବସ୍ଷ୍ଟାଣ୍ଡ ବନାବାର ବାହାନା ଦେଖି ସବୁ ଠେଲା ଦୋକାନୀଙ୍କୁ ହଟେଇ ଦେଇଥିଲା କୁଚିଣ୍ଡା ଏନ୍ଏସି। ତାରୁ ତାରୁ ଦୋକାନୀମାନେ ଅଲଗା ଗୋଟେ ଜାଗାନେ ଠେଲା ଲଗେଇ ନିଜର ପେଟ ପୋଷୁଥିଲେ। ବର୍ଷେ ଭିତରେ ବସ୍ଷ୍ଟାଣ୍ଡ ବନିଥିଲେ ବି ଦୋକାନୀଙ୍କୁ ଆର୍ଥରେ ସ୍ଥାନାନ୍ତର କରାନେଇଯାଇ। ହେଲେ ଇହାଦେ ଫେର ଥରେ ପୁରୁଣା ଜାଗାନେ ଏନ୍ଏସି ଆଡ଼ୁ ଜବରଦସ୍ତି ଥଇଥାନ କରାଯାଉଥିବାର ଅଭିଯୋଗ ହେଇଛି। ବୋର୍ଡ ଦେବ ବୋଲିକିରି ଶଙ୍ଖଜୀ ତୁମକୁ କ୍ୱାର୍ଟର ବନେଇକି ଦିଆଯିବା ଆଉ ସବୁ କିଛି କରାଯିବା ଏନେ ତୁମର ସୁବିଧା ଦିଆଯିବା ଏଟା କହିବାରେ ଆଜି ତିନି ଚାରି ଦିନ ହେଲା କହୁଛ ଆମେ ନେଇ ଆଉଥିଲୁ ଏକ ଜବରଦସ୍ତି ଗଲା ବୋଲିକି ଆମେ ଆଇଛୁ ତାଙ୍କର ସ୍ୱାର୍ଥ ପାଇଁ କରାହେଇଛି ଆଉ କଣ ଭୋଟ ଦେବ ବୋଲିକି ଶଙ୍ଖ ସେ କହିଥିଲେ ଛଅ ମାସ ଏନେ ରହ ଏନେ ଟାଇମ୍ ଦେଇଥିଲେ ଛଅ ମାସ ପରେ ତୁମକୁ ଏନେ ଅଲଗାଇକିରି ଫେର ଉପରେ ଆଣିବୁ ବୋଲିଥିଲେ ମତେ ଆଗରୁ ବେଲେ ରାତି ଡାକିଲେ ଆଉ ପଲେ ଆଇଲୁ ହମକେ ଡାକିଲେ ବେଲେ ତାକର ଥିଲା ହେତକି ନା ଜାଣିନି ଚେୟାରମ୍ୟାନ୍ ଯାଇଛୁ ତାକର ଥିଲେ ସବୁ ବିଜେଡି ନେତା ସବୁ ଆଇଲେ ଡାକିଲେ ଉପରକେ ଆସ ବୋଲେ ଆମେ ପଲେ ଆଇଲୁ ଆଉ ପଟେ ଇନେ ମାସେ ଏନେ ଦୁଇ ମାସ ହେତା ଥି ବେପାର ଟିକେ ମାର ଖାଉଛେ ଆଉ ଏନେ ଏଖେନ ସବୁଦିନେ ରହବ ହେଲେ ଭଲ ଫିର କେନ ଆଡ଼େ ହଟାବେ ହେଲେ ଫିର ମାର ଖାଇବା। ଭୋଟ ହାତାବା ଲାଗି ସବୁ ଉଠା ଦୋକାନୀଙ୍କୁ ବିଜେଡି ରାୟତ ଧିଆ ଆଣି ଦେଇଥିବାର ଅଭିଯୋଗ ହେଇଛି। ବାର ବାର ଜାଗା ବଦଲାବାନୁ ବେପାର ଭଲସେ ହେଇନି ପାରୁଥିବାର କହିଛନ୍ ବେପାରୀ। ସେଆଡ଼େ କୁଚିଣ୍ଡାର ପୁରୁଣା ବସ୍ଷ୍ଟାଣ୍ଡର ନବୀକରଣ ଆଉ ହାଇମେକ୍ସ ଲାଇଟ୍ରେ ଲାଖ ଲାଖ ଟଙ୍କା ଖର୍ଚ୍ଚ ହେଇଛି। ଲୋକାର୍ପିତ ବି ସରିଛି। ହେଲେ ଗୋଟେ ଦିନ ବି ବସ୍ ଅଟକି ନେଇଥିବାର କହିଛନ୍ ଲୋକମାନେ। ବୋର୍ଡ ଫୋର୍ଡ ଲାଗି କରିଥିବେ ଆଉ କଣ କହୁଛନ୍, ତ ଇନେ ସବୁଦିନ ରହବ ଦେଖ କାଣା କରୁଛନ୍। ଉଠାଇଲେ କାଁ କରିବି, ତାର ତ ସାର କାନୁନ ଅଛେ, ଯିବି ଫେର ଜେନେ ଖେଦବେ। ଇନେ ସବୁଦିନ ରହବ, ରହବେ କି ନାଇଁ ରହବେ କେ ଜାନୁ। କେ ଶାସକ ଦଳର କୁତ୍ସିତ ରାଜନୀତି ପାଇଁ ଦୟନୀୟ ଅବସ୍ଥାରେ କୁଚିଣ୍ଡାର ଉଠା ଦୋକାନୀ ପ୍ରଥମେ ସିଟି ପ୍ଲାଜା ଉନ୍ନତିକରଣ ନାଁରେ ସ୍ଥାନାନ୍ତରଣ, ଏବେ ଭୋଟ ସମୟରେ ପୁନଃ ଥଇଥାନ। ଏବେ ଉଠା ଦୋକାନୀମାନଙ୍କ ମନରେ ପ୍ରଶ୍ନ, ନିର୍ବାଚନ ପରେ ଆମକୁ ପୁନଃ ସ୍ଥାନାନ୍ତରଣ କରିବେ ନା ଏଠାରେ ଆମେ ବେପାର କରିବୁ। କୁଚିଣ୍ଡାରୁ କ୍ୟାମେରା ପର୍ସନ ରାହୁଲ ଓ ନିର୍ବାଣଙ୍କ ସହ ରଞ୍ଜନ ମିଶ୍ର ଓ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।